ଆଜି ମୋ ପାଖରେ ଗୋଟେ ଫ୍ଲାୟାର୍ କାର୍ବନିକ ବ୍ଲୁ ପେନ୍ ରହିଛି। ତ ଏତାର ଆଜି ଆମେ ଅନବକ୍ସିଂ ଦେଖିବା କିପରି ଭାବରେ ପେନ୍ ଚାଲୁଛି ଦେଖିବା। ତ ଏତାର ଅନବକ୍ସିଂ ଦେଖିବା ଆଗରୁ ଆମେ ତା ପ୍ରାଇସ୍ ଦେଖିଦେବା। ୱାନ୍ ପ୍ରାଇସ୍ ଲେଖା ଅଛି MRP 12 ଦେଖିପାରୁଥିବେ 12 ଟଙ୍କା ଲେଖା ଅଛି। ତ ଏତାର ଆମେ ଦେଖିବା କ'ଣ କେମିତି ଫିକ୍ଚର୍ ରହୁଛି। ଚାଲନ୍ତୁ ବକ୍ସିଂ କଲା ପରେ ଦେଖୁଥିବେ ପୁରା ବ୍ଲୁ କଲର୍ ପେନ୍ ବାହାରିଛି। ବ୍ଲୁ କଲର୍ ପେନ୍ ସହିତ କିପରି ଭାବରେ ଦେଖାଯାଉଛି ଆପଣ ଦେଖିଦିଅନ୍ତୁ। କାଫି ସୁନ୍ଦର ଦେଖାଯାଉଛି ଫ୍ଲାୟାର୍ କାର୍ବନିକ ପେନ୍। ତା ରାଇଟିଂ ଟେଷ୍ଟ କରିବା ଦେଖା କିପରି ଭାବରେ ଚାଲୁଛି। ତ ମୁଁ କ୍ୟାପ୍ ଖୋଲୁଛି, କ୍ୟାପ୍ ଖୋଲିଲା ଦେଖିପାରୁଥିବେ ଗ୍ରିପ୍ ନୁହେଁ, ଏଠି ଗ୍ରିପ୍ ଲାଗିନି ଦେଖିପାରୁଥିବେ। ତ ଧରିବାକୁ ବଢ଼ିଆ ଲାଗୁଛି। ତ ଦେଖିବା ଏଥିରେ କ'ଣ କେମିତି ଚାଲୁଛି ରାଇଟିଂ ଟେଷ୍ଟରେ ଆମର ପେନ୍ ଦେଖିପାରୁଥିବେ। ମନେକର ଲେଖବା ପେନ୍ ପେନ୍। ଓ ଭାଇ ପୁରା ବଢ଼ିଆ ଚାଲିଛି, ପେନ୍ ତ ପୁରା ମସ୍ତ ଚାଲିଛି, ଫାଇନ୍ ବି ଚାଲିଛି ପୁରା, ଧରତେ ବି ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ପେନ୍ ପୁରା ବ୍ଲୁ ଆକାର ଆଉ ଚାଲୁଛି ବି ବ୍ଲୁ ଚାଲିଛି। ଦେଖିପାରୁଥିବେ ଆପଣ ବ୍ଲୁ ଚାଲିଛି, ବ୍ଲୁ ପେନ୍ ପୁରା ବ୍ଲୁ ଆକାର ବ୍ଲୁ ବି ଚାଲୁଛି। ତ କାଫି ବଢ଼ିଆ ପେନ୍ ଆପଣ ନେଇପାରିବେ। ଏଟା MRP ତ 12 ଲେଖା ଅଛି। ତ ମାର୍କେଟରେ ଏଗୁଡ଼ା ଯଦି ଆପଣ କେବେ 10 ଟଙ୍କାରେ ପାଇଯିବେ।